ତ ପିଲାମାନେ ପୁଣି ଥରେ ଆଉ ଏକ ଭିଡିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ ପୂର୍ବେ ଆମେ ଜାଣିଲେ ହାତୀର ଅଙ୍କୁଶ ଯେମିତି ଶତ୍ରୁ ମାନଙ୍କ ଅଙ୍କୁଶ ହେଉଛନ୍ତି ପ୍ରଭୁ ଶ୍ରୀରାମ ଚନ୍ଦ୍ର ଶତ୍ରୁ ମାନଙ୍କୁ ଆୟତ କରନ୍ତି ଏବଂ ଶରଣ ବଶ୍ଚଳ ଏବଂ ତାଙ୍କ ପ୍ରତି ତାଙ୍କ ପାଖରେ ଯେ ଶରଣାପନ୍ନ ତାଙ୍କ ପାଖରେ ଯେ ଆଶ୍ରୟ ସେ ତାଙ୍କୁ ପୁତ୍ର ପରି ସ୍ନେହ କରନ୍ତି। ଏଠି ବର୍ଣ୍ଣନା କରିଛନ୍ତି କିଏ ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି ମାତା ସତୀ ସୀତାଙ୍କର ପତ୍ର ମାଧ୍ୟମରେ। ଏବଂ ଆଉ କଣ କହୁଛନ୍ତି ଦେଖ ପିଲେ ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦେ ଦିନ ଭିକାରୁଣୀ ଦୁରୁ নত ଶିରେ ବନ୍ଦେ। ରାଜ ରାଜେଶ୍ୱର ରାଜ ରାଜେଶ୍ୱର କହିଲେ ରାଜାଙ୍କ ଭିତରେ ଯିଏ ଶ୍ରେଷ୍ଠ, ରାଜାଙ୍କ ରାଜା ରାଜେଶ୍ୱର, ରାଜାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ସେ ପଦ ପଦ୍ମ ଦ୍ୱନ୍ଦେ, ପଦ ପଦ୍ମ ମାନେ ପଦ୍ମ ରୂପକ ପଦ, ପଦ୍ମ ଭଳିଆ ପାଦରେ ଦ୍ୱନ୍ଦେ କରି ଦୁଇଟି ପଦ୍ମ ପାଦରେ କଣ କରୁଛନ୍ତି ମୁଁ ଦିନ ଭିକାରୁଣୀ, ମୁଁ ଏଇ ଦିନ ଦୁଃଖିନୀ, ବୁଝିପାରିଲା ମୁଁ ଗରିବ ବା ଦିନ କହିଲେ ଆମେ ସେମିତି ଜାଣିଛେ ଗରିବ, ଭିକାରୁଣୀ ଏଇ ଦିନ ଭିକାରୁଣୀ, ବୁଝିପାରିଲା ଏଇ ଦିନ ଭିକାରିଣୀ ଏଇ ସୀତା ଦୂରରୁ নত ଶିରେ, নত କହିଲେ ନଇଁ ପଡୁଛି, ଶିରେ କହିଲେ ମୁଣ୍ଡ ନୁହେଁକି, ଶିରେ କହିଲେ ମୁଣ୍ଡ, নত କହିଲେ ନଇଁକି ବନ୍ଦଉଛି ବା ନମସ୍କାର କରୁଛି, ବୁଝିପାରିଲା। ତାହେଲେ ପ୍ରଥମ ପଦରେ ଆମେ ସମସ୍ତେ ଜାଣିଲେ ମାତା ସୀତା ଦୂରରେ ଥାଇ ଏବଂ ନିଜକୁ କହୁଛନ୍ତି ମୁଁ ଦିନ ଭିକାରୁଣୀ ଏବଂ ମୁଁ ଦୁଃଖୀ ଭିକାରୁଣୀ, ଦୂର ଥାଇ ମୁଣ୍ଡକୁ নত କରି ମୁଣ୍ଡକୁ ନୁଆଇଁ ତୁମର ବନ୍ଦାପନା କରୁଛି। କୋଉଠି ବନ୍ଦାପନା କରୁଛି ନା ତମର ଦ୍ୱନ୍ଦେ, ବୁଝିପାରିଲା ଦୁଇ ପଦ ପଦ୍ମରେ ପଦ୍ମ ରୂପକ ପାଦରେ ମୁଁ ବନ୍ଦାପନା କରୁଛି। ହେ ରାଜେଶ୍ୱର, ହେ ରାଜାଙ୍କର ରାଜା, ହେ ରାଜାଧି ରାଜା, ହେ ରାଜାଧି ରାଜ ହେଲା। ଏବଂ ଯାହାକୁ ପଣ୍ଡିତ ମାନେ ଦେଖନ୍ତି ଦୁଃଖ ରୂପକ ଗିରିର ବଜ୍ର ଭଳି ଏବଂ ରିପୁର ଗଜାଙ୍କୁଶ ପରି ଏବଂ ଶରଣାଗତର ବଶ୍ଚଳ ଭଳି। ଆଉ କଣ ସବୁ ଦେଖ କହିଲେ କାତ କାନ୍ତରେ, ଦେଖ କହିଲେ ଦେନ୍ କଣ ହେଇଛି କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ, ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବ ବାମା ହେଉଥିବ ବାମାଙ୍କେ ଦୀକ୍ଷିତ। କାତ କାନ୍ତାରେ, କାତରେ କାନ୍ତାରେ, କାତରେ କହିଲେ ଦୁଃଖରେ, କାନ୍ତାରେ କହିଲେ ଏଇ ଜଙ୍ଗଲରେ ମୁଁ କଣ କରୁଛି ନା ଏ କାତରେ କାନ୍ତାରେ ଥାଇ କରେ ନିବେଦ, ମୁଁ ଏଠି ନିବେଦନ କରୁଛି, ମୁଁ ଏଠି ପ୍ରାର୍ଥନା କରୁଛି। କଣ ପ୍ରାର୍ଥନା କରୁଛି ନା କରିବାକୁ ମଧୁ ଆଶା ତିମିର ବେଦନ, ମୋର ଯୋଉ ମଧୁର ଆଶା ଟିକେ ଅଛି ନା ଏଇ ଅନ୍ଧକାରକୁ, ମୋ ମଧୁର ଆଶା ରୂପକ ଅନ୍ଧକାରକୁ ଟିକେ ଭେଦ କରିଦିଅନ୍ତୁ। ମୋର ଯେଉଁ ମନ ଭିତରେ ଯୋଉ ସନ୍ଦେହ ପ୍ରକୃତି ବା ମନ ଭିତରେ ଯୋଉ ସନ୍ଦେହ ଟିକକ ଜାତ ହୋଇଛି ନା ଏଇ ଆଶା ବା ଏଇ ଯେଉଁ ସନ୍ଦେହ ଟିକକ ଆପଣ କଣ କରନ୍ତୁ ଏଇ ଅନ୍ଧକାରରୁ ଆପଣ ଭେଦନ୍ତୁ ବା ଏଇ ମଧୁ ଆଶାଟିକୁ ମଧୁର ଆଶା ରୂପକ ଅନ୍ଧକାରକୁ ଭେଦନ କରନ୍ତୁ। ଏବଂ ଆଉ କଣ କହୁଛନ୍ତି କାତରେ କାନ୍ତାରେ ଥାଇ କରେ ନିବେଦନ,
କାତାରେ ଅଛି ଦୁଃଖରେ ଅଛି। ଦୁଃଖରେ ଥାଇ ମୁଁ କଣ କରୁଛି? ଦୁଃଖରେ ଥାଇ କାନ୍ତାରେ କହିଲେ ଜଙ୍ଗଲରେ, ଜଙ୍ଗଲରେ ଥାଇ ମୁଁ କଣ କରୁଛି? ନା ମୁଁ ନିବେଦନ ବା ପ୍ରାର୍ଥନା କରୁଛି। ଦେନ୍ ମହାରାଜ ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବ ବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ଏଠି କହୁଛନ୍ତି ମହାରାଜ, ସରି ମହାରାଜା, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ହେ ମହାରାଜା, ମହାଯଜ୍ଞରେ ଆଜିର ଏଇ ଅଶ୍ୱମେଧ ଯଜ୍ଞରେ କଣ ହେଇଛି? ଆପଣ ଦୀକ୍ଷିତ ହୋଇଛ। ଦୀକ୍ଷିତ ହେଇ କହିଲେ ଆମେ ଯେ ଆପଣ କଣ ହେଇଛ? ନା ଯଜ୍ଞ ପାଇଁ ଇଚ୍ଛା କରିଛ। ଦୀକ୍ଷିତ କହିଲେ ଦୀକ୍ଷା ନେବା ନୁହେଁ, ଯଜ୍ଞ ପାଇଁ ଇଚ୍ଛା କରିଛ। ମହାରାଜା, ଯଜ୍ଞ ପାଇଁ ଆଜି ଆପଣ ଇଚ୍ଛା କରିଛ। ଦେହେ ଇଚ୍ଛା କଲେ କଣ କଣ ହେଇଥିବ? ଦେନ୍ ନବ ବାମା, ବୁଝିପାରିଲା? ନୂଆ ସ୍ତ୍ରୀ, ନବ ବିବାହିତା, ବାମାଙ୍କୁ କହିଲେ ସ୍ତ୍ରୀ। ଆମେ ସେମିତି ଜାଣିଛେ ନବ ପତ୍ନୀ କହିଲେ ନୂଆ ପତ୍ନୀ। କଣ ହେଇଥିବ? ଆପଣଙ୍କର ବାମାଙ୍କେ, ବୁଝିପାରିଲା? ବାମାଙ୍କେ କହିଲେ ବାମ ପଟରେ ବା ବାମ ପଶରେ ବା ବାମ କୋଳରେ ଦୀକ୍ଷିତ ହୋଇଥିବ, ମାନେ ଶୋଭା ପାଉଥିବ, ବୁଝିପାରିଲା? ତାହେଲେ ହେ ପ୍ରଭୁ ରାମଚନ୍ଦ୍ର, ନୂଆ ବୋହୂ ଆପଣ ବାହା ହେଇଲ ନା, ବିବାହ କରିଥିବେ, ଏବଂ ଏଇ ନୂଆ ବୋହୂଟି ଆପଣଙ୍କ ବାମ ପାର୍ଶ୍ୱରେ ଶୋଭା ପାଉଥିବ ଏବଂ ଆପଣ ମହାଯଜ୍ଞ ପାଇଁ ଇଚ୍ଛା କରିଛନ୍ତି। ତେଣୁ ମୁଁ ଏଇ କାତରେ, ମୁଁ ଏଇ ଦୁଃଖରେ, ଏଇ ଜଙ୍ଗଲରେ ଥାଇ ଆପଣଙ୍କୁ ନିବେଦନ କରୁଛି, ମୋର ଏଇ ମଧୁର ଆଶାଟିକୁ, ମୋର ଏଇ ମଧୁର ଆଶା ରୂପକ ଅନ୍ଧକାରକୁ ଟିକେ ଭେଦନ କରନ୍ତୁ। ମୋ ମନରେ ଯୋଉ ଅନ୍ଧକାର ସନ୍ଦେହ ଟିକେ ଜାତ ହୋଇଛି, ତାକୁ ଭେଦନ କରନ୍ତୁ। ଏ ମଧୁର ଆଶା ରୂପକ ଅନ୍ଧକାରକୁ ଟିକେ ଭେଦ କରନ୍ତୁ। ଆଉ କଣ ହୋଇଛି ଦେଖ ପିଲେ, ଏସବୁ ତମ ମାନଙ୍କର ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତାହେଲେ ପିଲେ ଆଜି ପାଇଁ ବେଶ ଏତିକି।